ଉତ୍କଳ ବିଶ୍ୱବିଦ୍ୟାଳୟ ଏହାର 82ତମ ଫାଉଣ୍ଡେସନ ଦିବସକୁ ଅତି ଉତ୍ସାହ ସହିତ ପାଳନ କରିଥିଲା। ଏହାର ସମୃଦ୍ଧ ଏକାଡେମିକ ଉତ୍ତରାଧିକାରୀ ଏବଂ ଓଡ଼ିଶା ଶିକ୍ଷା କ୍ଷେତ୍ରରେ ଅବଦାନକୁ ପ୍ରତିଫଳିତ କରିଥିଲା। ଉପକୂଳପତି ପ୍ରଫେସର ସବିତା ଆଚାର୍ଯ୍ୟଙ୍କ ଏକ ପ୍ରେରଣାଦାୟକ ସ୍ୱାଗତ ସମ୍ବୋଧନ ସହିତ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା, ଯାହା ବିଶ୍ୱବିଦ୍ୟାଳୟ ସଫଳତା ଏବଂ ଭବିଷ୍ୟ ଦୃଷ୍ଟିକୁ ଆଲୋକିତ କରିଥିଲା। ଅଗ୍ରଗତି ଏବଂ ପ୍ରମୁଖ ପଦକ୍ଷେପ ବିଷୟରେ ବିସ୍ତୃତ ବିବରଣୀ ଦେଇ ରେଜିଷ୍ଟର ଡକ୍ଟର କାହ୍ନୁ ଚରଣ ଧୀର ବାର୍ଷିକ ରିପୋର୍ଟ ଉପସ୍ଥାପନା କରିଥିଲେ। ରେଭେନ୍ସା ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ସଞ୍ଜୟ କୁମାର ନାୟକ ଏହି ସମସ୍ତଙ୍କୁ ସମ୍ମାନିତ ଅତିଥି ଭାବରେ ସମ୍ବୋଧିତ କରିଥିଲେ ଏବଂ ପରେ ଶ୍ରୀ ଶ୍ରୀ ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ତେଜ ପ୍ରତାପଙ୍କର ଆନ୍ତରିକ ଶିକ୍ଷା ଉପରେ ଗୁରୁତ୍ୱପୂର୍ଣ୍ଣ ଭାଷଣ ଦେଇଥିଲେ। ସମାଜ ତଥା ରାଷ୍ଟ୍ର ଗଠନରେ ଉତ୍କଳ ବିଶ୍ୱବିଦ୍ୟାଳୟର ଭୂମିକା ମୁଖ୍ୟ ଅତିଥିମାନେ ପ୍ରଶଂସା କରିଥିଲେ। ଆସନ୍ତୁ ଜାଣିବା ଛାତ୍ରଛାତ୍ରୀମାନଙ୍କ ଅଭିଜ୍ଞତା କେମିତି। ଆମେ ସମସ୍ତେ 82nd ଫାଉଣ୍ଡେସନ ଡେ ମନାଉଛୁ ଉତ୍କଳ ୟୁନିଭର୍ସିଟିର। ଆସନ୍ତୁ ଦେଖିବା ଛୁଆମାନେ କ'ଣ ଭାବୁଛନ୍ତି, କେମିତି ଆରେଞ୍ଜମେଣ୍ଟ ହେଇଛି ଆଉ ତାଙ୍କୁ କେମିତି ଲାଗିଲା ଫାଉଣ୍ଡେସନ ଡେ। ଆପଣ ମୋତେ କୁହନ୍ତୁ ଆପଣ କେଉଁ ଡିପାର୍ଟମେଣ୍ଟର ଆଗେ? ମୋ ନାଁ ରଶ୍ମିନ୍ଦ୍ର ନାମ, ମୁଁ ଜର୍ଣ୍ଣାଲିଜମ୍ ଡିପାର୍ଟମେଣ୍ଟର ଷ୍ଟୁଡେଣ୍ଟ। ଆଜି ଉତ୍କଳ ୟୁନିଭର୍ସିଟି ତା'ର 82ତମ ଜନ୍ମ ଜୟନ୍ତୀ ବା ଫାଉଣ୍ଡେସନ ଡେ ପାଳନ କରୁଛି। କହିବାକୁ ଗଲେ ଉତ୍କଳ ୟୁନିଭର୍ସିଟି ଓଡ଼ିଶାର ଶିକ୍ଷା କ୍ଷେତ୍ରରେ ତା'ର ଅବଦାନ ଅତୁଳନୀୟ। ଓଡ଼ିଶାର ପ୍ରତ୍ୟେକ କୋଣ ଅନୁକୋଣରୁ ଏଠି ବିଭିନ୍ନ ପ୍ରକାରର ପିଲା, ଆପଣ ଦେଖିବେ ଇଷ୍ଟର୍ଣ୍ଣ ଓଡ଼ିଶାରେ ହୁଅନ୍ତୁ, ୱେଷ୍ଟର୍ଣ୍ଣ ଓଡ଼ିଶାରେ ହୁଅନ୍ତୁ, ଓଡ଼ିଶାର ସାଉଥରୁ ହୁଅନ୍ତୁ, ସବୁପଟୁ ପିଲା ଆସି ପଢ଼ନ୍ତି। ଏଠି ଗୋଟେ ନୂତନ ଆଶା ନେଇ ଆସନ୍ତି, ପିଜି କରନ୍ତି, କିଛି କିଛି ଶିଖିବାକୁ ପାଆନ୍ତି। ଆପଣଙ୍କୁ କେମିତି ଲାଗିଲା ଫାଉଣ୍ଡେସନ ଡେ? ଆପଣ କ'ଣ ଆୱାର୍ଡ଼ ପାଇଛନ୍ତି ଆମକୁ ପ୍ଲିଜ୍ କୁହ। ମୁଁ କହିବାକୁ ଚାହୁଁଛି, ମୁଁ ହେଲା ବିବେକାନନ୍ଦ ସାଇକୋଲୋଜି ଡିପାର୍ଟମେଣ୍ଟର, ଆଉ ଆଜି ହେଲା ଫାଉଣ୍ଡେସନ ଡେ, ଆମ ୟୁନିଭର୍ସିଟିର ହ୍ୟାପି ବର୍ଥଡ଼େ। ଆଉ ମୋତେ ଏମିତି ଲାଗିଲା କି ଉତ୍କଳ ୟୁନିଭର୍ସିଟିରେ ପଢ଼ିକି ମୁଁ ବହୁତ ବହୁତ ଭଲ ଫିଲ୍ କରୁଛି, କାହିଁକିନା ଏଇଟା ଆମର 18th ଓଲ୍ଡେଷ୍ଟ ୟୁନିଭର୍ସିଟି ଆଣ୍ଡ ଆଇ ଏମ୍ ପ୍ରାଉଡ଼୍ ଟୁ ବି ଏନ୍ ଉତ୍କଳିଆନ୍। ମୋ ନାଁ ସୃଷ୍ଟି ସର୍ଜନା ଆଣ୍ଡ ଆଇ ଏମ୍ ଅଲ୍ସୋ ଫ୍ରମ୍ ସାଇକୋଲୋଜି ଡିପାର୍ଟମେଣ୍ଟ। ମୋ ପାଇଁ ଉତ୍କଳ ଛୁଆବେଳୁ ହିଁ ସ୍ପେଶାଲ, କାହିଁକିନା ମୋ ଜର୍ଣ୍ଣି ହିଁ ଏଇଠୁ ଆରମ୍ଭ ହୋଇଛି। ମୁଁ ଛୋଟ ଦିନେ ଡାର୍ସିର ଆଲୁମ୍ନାଇ ଥିଲି, ମୋ ପ୍ଲେ ସ୍କୁଲ ହିଁ ଏଇଠୁ ଆରମ୍ଭ ହୋଇଛି ଆଣ୍ଡ ମୋତେ ଏଇଠି ପୁଣି ଏତେ ଦିନ ପରେ ଫେଲିସିଟେସନ୍ କରାହେଲା ଉଷା ସୋନି ଆୱାର୍ଡ଼ ପାଇଁକି, ତ ମୁଁ ବହୁତ ଖୁସି ଏଇ ସାଇକୋଲୋଜି ଡିପାର୍ଟମେଣ୍ଟରୁ। ଆଉ ମୋ ଏକ୍ସପିରିଏନ୍ସ ବହୁତ ଭଲ ରହିଲା, କାରଣ ୟୁନିଭର୍ସିଟି ଆସିବାରେ ଏବେ ମୋତେ ବାସ୍ 3 months ହିଁ ହୋଇଛି, ତ ସେଥିରେ ପୁଣି ଲତିକା ସୁନ୍ଦରୀରେ ଗୋଲ୍ଡ ମେଡ଼ାଲ୍ ପାଇବା, ଅଲରାଉଣ୍ଡ ମାନେ ଅଲରାଉଣ୍ଡ କୋ କରିକୁଲାର୍ସ ଆଉ ଏକାଡେମିକ୍ସ ମିଶେଇକି, ତ ମୋତେ ବହୁତ ଗ୍ରେଟଫୁଲ୍ ଫିଲ୍ ହେଉଛି ଆଉ ବହୁତ ଖୁସି ବି ଲାଗୁଛି। 82nd ଫାଉଣ୍ଡେସନ୍ ଡେ ଡେଫିନେଟଲି ବହୁତ ହି ଭଲସେ ହେଲା, ବହୁତ ଏମିନେଣ୍ଟ ପର୍ସନାଲିଟିଜ୍ ଆଉ ଗେଷ୍ଟ ଆମ ସହିତ ଉପସ୍ଥିତ ଥିଲେ ଆଉ ଆମକୁ ବହୁତ ଭଲ ଲାଗିଲା। ଦିସ୍ ଇଜ୍ ସାର୍ଥକ ନାୟକ ସାଇନିଂ ଅଫ୍।